ଭଦ୍ରକରେ ପ୍ରବଳ ବର୍ଷା ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ 14 ନମ୍ବର ୱାର୍ଡ ସନ୍ଥିଆରେ ପଶିଲା ପାଣି ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସୋମବାର ରାତିଠାରୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବା ଫଳରେ ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ନିକଟରେ ଦୁଇ ଦୁଇ ଗୋଟି ଲଘୁଚାପର ସମ୍ମୁଖୀନ ହୋଇଥିବା ଜିଲ୍ଲାବାସୀ ଏବେ ତୃତୀୟ ଲଘୁଚାପ ବର୍ଷାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଲଗାଣ ବର୍ଷାରେ ଜିଲ୍ଲାର ଖାଲୁଆ ଏବଂ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଥିବା ବେଳେ ଭଦ୍ରକ ବ୍ଲକର ଶହ ଶହ ଚାଷ ଜମି ପାଣିରେ ବୁଡ଼ି ରହିଛି ବର୍ଷା କେବଳ ବିଲବାଡ଼ିକୁ ଯେ କ୍ଷତି ପହଞ୍ଚାଇଛି ତାହା ନୁହେଁ ଗାଁ ଗଣ୍ଡା ଏବଂ ସାହି ବସ୍ତିରେ ଲୋକଙ୍କୁ ଏକ ପ୍ରକାର ଗୃହବନ୍ଦୀ କରି ରଖିଛି ଅଧିକାଂଶ ଅଞ୍ଚଳରେ ଗାଁ ରାସ୍ତା ବୁଡ଼ି ବର୍ଷା ଜଳ ପ୍ରବାହିତ ହେଉଛି କେବଳ ଗାଁ ଗଣ୍ଡା ନୁହେଁ ଭଦ୍ରକ ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ସାହିରେ ମଧ୍ୟ ସମାନ ସ୍ଥିତି ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ପୌରାଞ୍ଚଳର 14 ନମ୍ବର ୱାର୍ଡ ଗାଁ ସନ୍ଥିଆ ଏହି ୱାର୍ଡର ଜେନାସାହି ନୀଳକଣ୍ଠପୁର ତଥା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଛି ଏହି ୱାର୍ଡର ଲୋକମାନେ ପୌରପାଳିକାର ଅଫିସକୁ ବାରମ୍ବାର ଅଭିଯୋଗ କଲା ପରେ ବି ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ନାହିଁ ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହାକି ରାଜନୈତିକ ଇଚ୍ଛାଶକ୍ତି ବା ପୁଞ୍ଜିନେତାଙ୍କ ଦୋମୁହା ନୀତି ବୋଲି ସ୍ପଷ୍ଟ ବାରି ହେଉଛି ଅନ୍ୟପକ୍ଷରେ କରୋନାର ତାଣ୍ଡବରେ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିବା ବେଳେ ସେପଟେ ବର୍ଷା ପାଣି ଲୋକଙ୍କୁ ଗୃହବନ୍ଦୀ କରି ରଖିଛି ଏଥିରେ ସେମାନେ କି କଲବଲ ହେଉଥିବେ ସ୍ପଷ୍ଟ ଅନୁମାନ କରିହେଉଛି ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ କୁସୁମ ଟିଭି